ଦେବୀ ତ ଦେବୀ ହଁ ମନୁଷ୍ୟ ରୂପରେ ଜଣେ ଗୋଟେ ମାନବ ଉପରକୁ ସେ ଆସୁଛି। ମାନବ ଉପର ଦେହକୁ ଆସୁଛି, ସେ କୋଉ ବାଟ ଆସୁଛି କୋଉ ବାଟ ଯାଉଛି ଆଜି ଘଡ଼ି ପର୍ଯ୍ୟନ୍ତ ଆମେ ଜାଣିନୁ। ସେଥିପାଇଁ ସେ କଣ୍ଟାରେ ବସିଲେ। କଣ୍ଟାରେ ବସିଲେ ଆଉ ଯାହାର ତାର ମନୋବାଞ୍ଛା ପୂର୍ଣ୍ଣ କଲେ, ଯାହାକୁ ଫଳ ଦେବା କଥା ଦେଲେ, ଯାହାର କଷ୍ଟ ଦୂର କରିବା କଥା କଲେ, ଅଗ୍ନି ପରୀକ୍ଷାକୁ ସେତେବେଳେ ବାହାରିଲେ। ଅଗ୍ନି ପରୀକ୍ଷାରେ ତାଙ୍କେ ବୋଲିବେ, ତାହା ସାଥିରେ ଆମର ଭକ୍ତ ଯାକ ମଧ୍ୟରେ ଆଉ ନେଇକି ନିଆଁକୁ ଦ୍ୱାରା ଛାଡ଼ିବେ। ଆମେ ବହୁତ ଭୟ କରୁଛୁ, ମାତ୍ର ଗାଲିରେ ପାଣିରେ ଚାଲିଲା ଭଳିଆ ହେଉଛି ମାଙ୍କର କରୁଣା। କିନ୍ତୁ ଏଠାରେ ଯୋଉ ଏତେ ଲୋକ ଯୋଉ ଆସୁଛନ୍ତି, ଏମାନେ ତ ବହୁତ ଦୂର ଦୂରାନ୍ତରୁ ବହୁତ ଆସୁଥିବେ। ଦୂରରୁ ଆସୁଛି। ହଁ ଆସୁଛି। ଯେହେତୁ ଏମାନଙ୍କର ଭରସା ବି ଅଛି, ଆଉ ତାଙ୍କେ ବି ବିଭିନ୍ନ ପ୍ରକାର ତାଙ୍କର ଯୋଉ ମନୋବାଞ୍ଛା ଅଛି। ମନ ହଁ ଯଦି ମାଆକେ ଯଦି ଆମେ ଅବିଶ୍ୱାସ କରିଥାନ୍ତେ, ଏତିକି ଯାଉ ଭକ୍ତ ଆସିଥାନ୍ତେ। କିନ୍ତୁ ଦେବୀ ତ ଦେବୀ ହଁ ମନୁଷ୍ୟ ରୂପରେ ଜଣେ ଗୋଟେ ମାନବ ଉପରକୁ ସେ ଆସୁଛି। ମାନବ ଉପର ଦେହକୁ ଆସୁଛି, ସେ କୋଉ ବାଟ ଆସୁଛି